ଅକ୍ଟୋବର 22 ତାରିଖ ମଙ୍ଗଳବାର ଅର୍ଥାତ୍ ଆଜି ଆଜି ଅବପାତର ରୂପ ନେଲା ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଉ ଆସନ୍ତାକାଲି ନେବ ବାତ୍ୟାର ରୂପ ସିଧା ଓଡ଼ିଶା ମୁହାଇଲା ବାତ୍ୟା ସାତଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ ଚଉଦଟି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର ବର୍ତ୍ତମାନର ଆକଳନ କ'ଣ କହୁଛି ବାତ୍ୟାଟି କେଉଁଠାରେ ସ୍ଥଳଭାଗ ଛୁଇଁବ ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହି ବାତ୍ୟା ସମ୍ବନ୍ଧୀୟ ଟିକିନିକି ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ତେବେ ସିଧା ଓଡ଼ିଶାରେ ମାଡ଼ ହେବାକୁ ଯାଉଛି ଏହି ବାତ୍ୟା ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପରୁ ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ମଧ୍ୟରେ ସ୍ଥଳଭାଗ ଛୁଇଁବ ତେବେ ସମୁଦ୍ର ଭିତରେ ବଳ ଗୋଟାଉଥିବା ଗତକାଲିର ଲଘୁଚାପଟି ଆଜି ଅବପାତର ରୂପ ନେଇଛି ଆଉ ଏହା ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ଆଉ ଓଡ଼ିଶା ଭିତରକୁ ପ୍ରବେଶ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100-110 କିଲୋମିଟର ରହିବ ଆଉ ବେଳେବେଳେ ଝଟକା ପବନର ବେଗ 120 କିଲୋମିଟର ଛୁଇଁପାରେ ତେବେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ପ୍ରକୋପ କମିବ ସତ ମାତ୍ର ଅଧା ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହେବ ଏଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 14 ଜିଲ୍ଲା ଗଞ୍ଜାମ ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଢେଙ୍କାନାଳ ଯାଜପୁର ଅନୁଗୁଳ ଖୋର୍ଦ୍ଧା ନୟାଗଡ଼ ଆଉ କଟକ ଏହି 14 ଜିଲ୍ଲାକୁ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର ତେବେ ଏହି ବାତ୍ୟା ଦ୍ୱାରା 7 ଜିଲ୍ଲାରେ ସର୍ବାଧିକ ବର୍ଷା ପବନର ପ୍ରଭାବ ଥିବାରୁ ଉକ୍ତ 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ସେସବୁ ଜିଲ୍ଲାଗୁଡ଼ିକ ହେଲା କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ଯାଜପୁର ଭଦ୍ରକ ବାଲେଶ୍ୱର ଆଉ ମୟୂରଭଞ୍ଜ।